ନମସ୍କାର, ସ୍ମୃତିଲେଖା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶାର ଫେମସ୍ ମାଛ ବେସର। ମାଛ ବେସରକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଗରମ ଭାତ ହେଉ କି ପଖାଳ ଭାତ ହେଉ, ଆମେ ମାଛ ବେସରକୁ ସମସ୍ତେ ତିଆରି କରିଥାଉ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ସବୁ ଟିପ୍ସ ଆପଣମାନଙ୍କ ସହ ସେୟାର କରିବି, ଯାହାକି ମାଛ ବେସରର ଟେଷ୍ଟକୁ ଦୁଇଗୁଣା କରିଦେବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମାଛ ବେସରକୁ ମୁଁ କେମିତି ତିଆରି କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ମୁଁ ରୋହି ମାଛ ନେଇଛି। ଆପଣ ଯେକୌଣସି ମାଛରେ ବି ଏଇଟାକୁ ବନେଇ ପାରିବେ। ଆପଣ ରୋହି ବି ନେଇପାରିବେ। ପ୍ରଥମେ ମୁଁ 500 ଗ୍ରାମର ରୋହି ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏହାପରେ ଗୋଟେ ଫାଳ ଲେମ୍ବୁକୁ ଏଇଥିରେ ମୁଁ ଚିପୁଡ଼ି ଦେଉଛି, ଯାହାଦ୍ୱାରା କି ଏହାର ଟେଷ୍ଟ ଭଲ ଆସିବ। ଏବେ ଲେମ୍ବୁକୁ ଭଲ ଭାବରେ ମାଛରେ ମିଶାଇ ଦେବା, ଆରାମସେ ମିଶାଇ ଦେବା ଏହାକୁ। ଏହାପରେ ଆମେ ଏଇଥିରେ ଗୋଟେ ଚାମଚ ଲୁଣ ନେଇଯିବା। ଆପଣ ମାଛର କ୍ୱାଣ୍ଟିଟିକୁ ଦେଖିକି ଆପଣ ଏଥିରେ ଲୁଣ ନେବେ। ଯେତିକି ମାଛ ଆପଣ ନେଇଛନ୍ତି, ସେଇ ଅନୁସାରେ ଆପଣ ଲୁଣ ନେବେ। ଏହାପରେ ଆମେ ଏଇଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ହଳଦୀର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ, ଯାହାଦ୍ୱାରା କି ଆମିଷ ସ୍ମେଲ୍ ଟିକେ କମ୍ ଆସିବ। ଏହାପରେ ଆମେ ଲୁଣ ହଳଦୀକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏହାକୁ ଏବେ ଆମେ ଗୋଟେ ସାଇଡ଼୍ରେ ରଖିକି ଏହା ପାଇଁ ଆମେ ଏବେ ଗୋଟେ ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ, 3 ଚାମଚ ଆମେ ଏଇଠି ବେସର ନେଇଯିବା। ବେସନ ନେଲା ପରେ, ଏହାପରେ 2 ଚାମଚ ଆମେ ଏଇଠି ଜିରା ନେଇଯିବା। ଜିରା 2 ଚାମଚ। ଏହାପରେ ଆମେ ଏଇଥିରେ ଧନିଆ, ଧନିଆ ଗୋଟେ ଚାମଚ ଆମେ ନେଇଯିବା। ଆପଣ ଧନିଆ ନେଇପାରିବେ, ତ ଏହାକୁ ସ୍କିପ୍ ବି କରିପାରିବେ, ସ୍କିପ୍ ବି କରିପାରିବେ। ଏହାପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ନେଇଯିବା। ଏହାପରେ 7ରୁ 8ଟା ଆମେ ଗୋଲମରିଚ ଏଇଠି ନେଇଯିବା। ଦେଖନ୍ତୁ, ଏହାପରେ ଆମେ 10ରୁ 12 କୋଲା ଆମେ ଏଥିରେ ରସୁଣକୁ ନେଇଯିବା। ହାଫ୍ ଇଞ୍ଚର ଅଦା ନେଇଯିବା। ଅଦା ବେଶୀ ନେବେନି, ଯେଉଁଟାକି ପିତା ଲାଗିବ ଆମକୁ। ଏହାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯିବା। ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଗ୍ରାଇଣ୍ଡ ଆପଣ ଚିକଣ ଭାବରେ କରିବେ, ଯେଉଁଟାକି ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ରେ ଫ୍ଲେମ୍କୁ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛେ। ଏହାପରେ ଆମେ 3ରୁ 4 ଟେବୁଲ୍ ସ୍ପୁନ୍ ଏଇଥିରେ ଆମେ ସୋରିଷ ତେଲ ଦେଇଦେଇଛେ। ସୋରିଷ ତେଲରେ ମାଛଟା ଭାଜିଲେ ଆମକୁ ବହୁତ ଟେଷ୍ଟ ବି ଆସେ। ଏହାପରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଏବେ ଆମେ ଫ୍ରାଏ କରିବା। ଦେଖନ୍ତୁ, ପ୍ୟାନ୍ରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ନେଇଯିବା। ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ମାଛକୁ ବେଶୀ ହାର୍ଡ଼ କରିକି ଫ୍ରାଏ କରିବେନି, କାରଣ ଆମେ ଏଇଟାକୁ ବେସର କରିବା, ଯାହାଦ୍ୱାରା ତା ଟେଷ୍ଟ ବି ଭଲ ଆସିବନି। ଏହାକୁ ଆମେ ହାଲକା ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମାଛ କଲାବେଳେ ଛିଟକା ପଡ଼ିଥାଏ, ତ ଆମେ ଏଇଟାକୁ ଏବେ କଭର୍ ଦେଇଦେବା। 2ରୁ 3 ମିନିଟ୍ ରଖିଲା ପରେ ଯେତେବେଳେ ଆମେ ସେଇଟା ଟିକେ ଫ୍ରାଏ ହେଇଯିବ, ଆମେ ଏଇଟାକୁ ଏବେ ଓଲଟେଇ ଦେବା। ତ ଦୁସରା ସାଇଡ଼୍ ବି ଆମେ ଓଲଟେଇକି ସେଇଟାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଦେଖ, ଦୁଇ ସାଇଡ଼୍ ଫ୍ରାଏ ହେଇଯାଇଛି ଭଲ ଭାବରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିବ, ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ମାଛ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ଆମେ ଏବେ କାଢ଼ି ନେବା ମାଛ ସବୁକୁ। ମାଛ ସବୁକୁ କାଢ଼ିକି ଆମେ ଗୋଟେ ସାଇଡ଼୍ ପଟେ ଆମେ ଏହାକୁ ରଖିଦେବା। ଦେଖନ୍ତୁ, ବେଶୀ ଜୋରରେ ମାଛଟାକୁ ଇଏ କରିବେନି, ଏହା ଆପଣ ହାଲକା ଭାବରେ ଭାଜିବେ। ଏବେ ମାଛ ଗୁଡ଼ାକୁ ସବୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏଇପରି ଭାବରେ ଆପଣ ମାଛ ଭାଜିବେ। ଏହାପରେ ଯେଉଁ ତେଲ ବଳି ଯାଇଛି, ଆମେ ସେଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପଟାଟୋକୁ ନେଇକି, ଆଳୁକୁ ନେଇକି ଆମେ ଭଲ ଭାବରେ ଏଇଟାକୁ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଟିକିଏ ହାଲକା ଭାବରେ ଭାଜିକି ଆମେ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମେ ଆଉ ଗୋଟେ କଡ଼େଇରେ ଏବେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛେ। ତେଲ ନେଇଯିବା। ଦେଖନ୍ତୁ, ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଯିବା, ଛାଡ଼ିଦେବା। ଗରମ ହେଲା ପରେ ଆମେ ସେଇଥିରେ ଗୋଟେ ଚାମଚ କଳା ଜିରା ପକାଇବା। ଦେଖ, ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କଳା ଜିରା। ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ। ଆପଣ ଏହାପରେ ଆମେ ଅଧ ଚାମଚ ସେଇଥିରେ ସୋରିଷ ନେଇଯିବା। ଯେହେତୁ ବେସର ହେଉଛି, ଆମେ ଏଥିରେ ସୋରିଷ ଫୁଟେଇବା। ଦେଖନ୍ତୁ, ଦୁଇଟା କଳା ଜିରା ଓ ସୋରିଷ ଭଲ ଭାବରେ ଫୁଟିଗଲା ପରେ, ଦେଖନ୍ତୁ, ଆମେ ସେଇଥିରେ ଏବେ ଗୋଟେ ଶୁଖିଲା ଲଙ୍କା ଆମେ ପକାଇବା। ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା। ଆପଣଙ୍କୁ ଯଦି ରାଗ ବି ଦରକାର, ଆପଣ ଦୁଇଟା ତିନିଟା ଶୁଖିଲା ଲଙ୍କା ବି ପକାଇ ପାରିବେ। ଏହାପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଥିରେ ନେଇଯିବେ। ମାଛର କ୍ୱାଣ୍ଟିଟିକୁ ଦେଖିକି ଆପଣ ଅଧିକ ପିଆଜ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଯେହେତୁ ମୁଁ ଏଇଠି 500 ଗ୍ରାମ ମାଛ ନେଇଛି, ତେଣୁ ସେଇ ହିସାବରେ ମୁଁ ଗୋଟେ ପିଆଜକୁ ଭଲ ଭାବରେ ଏଇଠି କାଟିକି ନେଇଯାଇଛି। ଦେଖନ୍ତୁ, ପିଆଜକୁ ବେଶୀ ଫ୍ରାଏ କରିବେନି। ଏହାକୁ ଟିକିଏ ହାଲକା ବ୍ରାଉନ୍ କଲର୍ କରିକି ଆମେ ଏଇଟାକୁ ଭାଜିଦେବା। ଦେଖନ୍ତୁ, ପିଆଜକୁ ହାଲକା ହାଇ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 1ରୁ 2 ମିନିଟ୍ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ଟିକିଏ ବ୍ରାଉନ୍ କଲର୍ ହେଇଯିବ। ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ସେଇଥିରେ ଏବେ ପକାଇବା, ପୂର୍ବରୁ ପ୍ରିପାରେସନ୍ କରିକି ରଖିଥିବା ମସଲାକୁ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିହାତି ଏଇଟା ଗୋଟେ ଥର ଘରେ ବନାନ୍ତୁ। ଏହାପରେ ବେସରକୁ ଦେଇଦେବା। ଦେଖିବ, ଏବେ ସେ ଜାର୍ରେ ଆଉ ଯେତିକି ଥିବ, ସେଇଟାକୁ ପାଣି ଦେଇକି ଆମେ ସେଇଥିରେ ଦେଇଦେବା। ଦେଖନ୍ତୁ, ବେସରଟାକୁ ଫୁଟିବାକୁ ଦେବା। ଏହାପରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଏଇଠି ଆମେ ଦେଇଦେବା। ଦେଖ, ହଳଦୀ ଗୁଣ୍ଡ ଦେଲା ପରେ ଏହାକୁ ଭଲ ଭାବରେ ବେସରକୁ ଆମେ ଭଲ ଭାବରେ ମିଶାଇ ଦେବା ହଳଦୀ ସହିତ। ଏବେ ଆମେ ସେଇଥିରେ ଟେଷ୍ଟ ହେଉଛି ୱାଇଜ୍ ଆମେ ଲୁଣ ପକାଇବା, କାରଣ ଆମେ ମାଛରେ ବି ଲୁଣ ନେଇଥିଲେ। ତେଣୁ ସେ ଅନୁସାରେ ବେସରରେ ବି ସେ ଅନୁସାରେ ଆପଣ ଟେଷ୍ଟ ୱାଇଜ୍ ଯେତିକି ଆପଣଙ୍କୁ ଲୁଣ ଦରକାର, ଆପଣ ସେଇଥିରେ ଲୁଣ ନେଇଯିବେ। ଏହାପରେ ଏହାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏହାପରେ ଆମେ ଏଥିରେ କାଶ୍ମୀର ରେଡ଼୍ ଚିଲି ପକାଇବା 1 ଟେବୁଲ୍ ସ୍ପୁନ୍, ଯାହାକି ଏହାର କଲର୍ ଭଲ ଆସିବ। ଦେଖନ୍ତୁ, ଏବେ କାଶ୍ମୀର ରେଡ଼୍ ଚିଲି ପକାଇ ସାରିଲା ପରେ ଆମେ ଏଟାକୁ ଭଲ ଭାବରେ ଫ୍ରାଏ କରିଦେବା। ହାଇ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ଏଟାକୁ ଭଲ ଭାବରେ ବେସର ସବୁ ମିଶାଇ ଦେବା ଆରାମସେ। ବେସରକୁ ଟିକେ ଫୁଟିବା ପାଇଁ ଦେବା। ସେଇଟାକୁ ଚଲାଉଥିବେ, ନାଇଁ ତ ଏଇଟା ତଳୁ ଲାଗି ବି ଯାଇପାରେ। ଦେଖନ୍ତୁ, ଭଲ ଭାବରେ ବେସର ଏବେ ଆମର ସେଇଟା ଟିକିଏ ତେଲ ବାହାରିଲା ଯାକେ ଆମେ ଏଟାକୁ ଫ୍ରାଏ କରିବା। ଏହାପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ କାଟିକି ନେଇଯିବା ଆମେ ଏଥିରେ। ଏବେ ଭଲ ଭାବରେ ସେଇଟାକୁ ଆମେ ମିଶାଇ ଦେବା ଟମାଟୋ ସହିତ। ଦେଖନ୍ତୁ, ଟମାଟୋ ଫ୍ରାଏ ହେବା ପାଇଁ ଏଟାକୁ ଆମେ ଭଲ ଭାବରେ ଘାଣ୍ଟିବା। ଦେଖନ୍ତୁ, ଭଲ ଭାବରେ ଏଟାକୁ ଟମାଟୋ ମିଶିଯିବ ସେଇଥିରେ, ବେସରରେ ଭଲ ଭାବରେ ମିଶାଇବେ। ଏହାପରେ ଆମେ ସେଇଥିରେ ଟିକେ କଭର୍ ଦେଇଦେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଦେଇଦେବା। ଟିକେ ମିଶିଲା ପରେ ଆମେ ଏଥିରେ ଆଳୁ, ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ଆମେ ସେଇଥିରେ ଦେଇଦେବା। ଆଉ ଗୋଟେ କଞ୍ଚା ଲଙ୍କା ସେଇଟାକୁ ମଝିରୁ ଫାଳ କରିକି ଆମେ ଦେଇଦେବା। ଦେଖନ୍ତୁ, ଏଟାକୁ ଭଲ ଭାବରେ ମିଶାଇ ଦେବା। ଯେହେତୁ ଆଳୁ ଆମର ଟିକେ ଫ୍ରାଏ ହେଇଯାଇଥିଲା, ତେଣୁ ସେଟାକୁ ବେଶୀ ସମୟ ଲାଗିବନି ସିଝିବା ପାଇଁ। ଏବେ ଆପଣ ସେଇଥିରେ ଯେତିକି ବି ଆପଣଙ୍କୁ ଗ୍ରେଭି ଦରକାର, ମୁଁ ତ ଏଇଠି 1 ଗ୍ଲାସ୍ ନେଇଯାଇଛି ପାଣି, ଏଇଠି ଗୋଟେ ଆମ୍ବୁଲ ନେଇଯାଇଛି। ଆମ୍ବୁଲ ନିହାତି ପକାଇବେ। ଯଦି ଆପଣଙ୍କୁ ବେଶୀ ଖଟା ବି ଦରକାର, ଆପଣ ଆଉ ଗୋଟେ ବି ଆମ୍ବୁଲ ପକାଇ ପାରିବେ ଏଥିରେ। ଦେଖନ୍ତୁ, ଏବେ ଆମେ ଏଇଟାକୁ କଭର୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଆମେ ଏଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ବେସର ଏବେ ଫୁଟିବାକୁ ଷ୍ଟାର୍ଟ ହେଲାଣି। ଏବେ ବେସର ଫୁଟିଗଲାଣି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆଳୁ ବି ଏଇଠି ଭଲ ଭାବରେ ସିଝି ଯାଇଛି ଦେଖନ୍ତୁ, ଆଉ ଗ୍ରେଭି ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଫୁଟିଗଲା ପରେ ଆମେ ଏଥିରେ ପୂର୍ବରୁ ଫ୍ରାଏ କରିକି ରଖିଥିବା ମାଛକୁ, ରୋହି ମାଛକୁ ଆମେ ଏଇଠି ଦେଇଦେବା। ଦେଖନ୍ତୁ, ଆପଣ ସବୁ ମାଛକୁ ଦେଇକି ଏହାକୁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଫୁଟେଇ ଦେବେ, ଯେମିତି ମାଛଟା ବେସର ସହିତ ମିଶିଯିବ। ଦେଖନ୍ତୁ, ଏବେ ମାଛଟାକୁ ଆମେ ଟିକେ ସେଟାକୁ ଡିପ୍ରେ ରଖିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମାଛଟା ମିଶିଗଲାଣି।